ନମସ୍କାର, ମୋ ପରିଚୟ ହେଉଛି ବଳରାମ ବେହେରା, ମୋ ବାପାଙ୍କ ନାଁ ହେଉଛି ଶ୍ରୀଧର ବେହେରା। ସମସ୍ୟା ଆଜ୍ଞା ଏଇ ପାଣି ସମସ୍ୟା। କାଲି ରାତିରେ ପ୍ରବଳ ବର୍ଷା ହେବା ଦ୍ୱାରା ଘର ଭିତରେ ପାଣି ପଶିଛି ଆଉ ପାଣିଟା ନିଷ୍କାସନ ହେଇପାରୁନି। ତେଣୁ ସମସ୍ୟା ଏଇଆ, ଆମେ ଚଳିପାରୁନୁ ଆଉ ଗରିବ ଲୋକ, ଅସୁବିଧା ହେଉଛି। ଏବେ ତ ଆଗରୁ ତ ଏମିତି ବର୍ଷା ହୁଏନି। ତେବେ ଏମିତି ପାଣି ପଶି ଆଗରୁ ପଶୁନଥିଲା, କାରଣ ଥିଲା ନିଷ୍କାସନ ପାଇଁ ଗୋଟେ ମାହାରା ଥିଲା, ଡ୍ରେନ୍। ଆଉ ସେଇଟାକୁ ସେ ଅପରପକ୍ଷ ଆମର ପଡ଼ିଶା ଜଣେ ତାଙ୍କର ସେ ଘର କଲେ, ସେଇଟାକୁ ପୋତି ଦେଲେ। ତାକୁ ପୋତି ଦେବା ପରେ ବାରମ୍ବାର ବର୍ଷା ପାଣି ଏମିତି ଅଧିକ ହେଉଛି, କିନ୍ତୁ ଏତେ ପରିମାଣ ତ ବର୍ଷା ହେଲା ଆଜି, କିନ୍ତୁ କାଲି ଘରେ ପାଣି ପଶିଛି, ଯାହାକି ଆମେ ଚଳିପାରୁନୁ। ତାଙ୍କ ଜାଗାରେ ସେ ଘର କଲେ, କିନ୍ତୁ ଘର କଲାବେଳେ ମୁଁ ତାଙ୍କୁ ଆପୋଜ କଲି ଯେ ଏଠି ପାଣିଟା ଡ୍ରେନ୍ଟା ଆସି ପାଣିଟା ଯାଉଛି, ଆପଣ ଏତେ ପୋତିକିରି ଘର କରୁଛନ୍ତି, ପାଣିଟା କେମିତି ଆମେ ଚଳିବା କେମିତି? ନା ନା, ପାଣି ଯିବ। ଆଉ ତାପରେ ଘର କରିସାରିଲା ପରେ ମନା କରୁଛନ୍ତି, ନାଇଁ ଆଉ ପାଣି ଛାଡ଼ି ହେବନି। ସରପଞ୍ଚ ମହୋଦୟଙ୍କୁ କହିଥିଲୁ, ୱାର୍ଡ଼ ମେମ୍ବର ମହାଶୟଙ୍କୁ କହିଥିଲୁ। ସେ ସକାଳେ ଆସି ଦେଖିକିରି ଗଲେ, ତାଙ୍କ ସହିତ କ'ଣ କଣ୍ଟାକ୍ଟ କଲେ, ସିଏ କ'ଣ କହିଲେ ନ କହିଲେ ଆମକୁ କିଛି କହିଲେନି। କହିଲେ ସେ ତ ମନା କରୁଛନ୍ତି, ଆମେ ଆଉ କ'ଣ କରିବୁ? ତେଣୁ ବର୍ତ୍ତମାନ ମୁଁ କ'ଣ କରିବି, ସେଇଟା ହିଁ ମୁଁ ମାନ୍ୟବର ତହସିଲଦାରଙ୍କ ପାଖରେ ଆଉ ବିଡ଼ିଓଙ୍କ ପାଖରେ ଅନୁରୋଧ କରୁଛି ଯେ ମୋର ଏ ପାଣି ନିଷ୍କାସନ ହେଲେ ମୋ ପିଲା କେମିତି ଚଳିବେ, ସେଇ ଟିକେ ମୋତେ ସାହାଯ୍ୟ କରିବେ। କାରଣ ମୁଁ ଗରିବ ଲୋକ, ମୂଲ ଲାଗି ଭାତ ଖାଇବା ଲୋକ। ତିନି ପୁଅ, ବୋଉ ଗୋଟିଏ, ନାତି ଗୋଟେ ଥିଲା, ସେ ଚାଲିଯାଇଛି, ଆଉ ଗୋଟିଏ ପୁଅ। ଏଇ ହେଉଛି କରିବା ଆଜ୍ଞା, କିଛି କରିବାର କିଛି ଉପାୟ ଆମର କିଛି ନାହିଁ। ଆମ ପାଖରେ ତ ପଇସା ନାହିଁ, କିଛି କେସ୍ ମ୍ୟାଟର୍ ଯାଇପାରିବୁନି, କିଛି କରିପାରିବୁନି। ଯାହା ତ ସରକାରଙ୍କର ନିୟମ ଥିବ, ସେଇ ହିସାବରେ ମାନିକି ରହିବୁ, ଆଉ କ'ଣ କରିବୁ?